ବାଲେଶ୍ୱର ଦଶହରା ପୂଜାରେ ବିଶେଷ କରିକି ଯେଉଁ ଆକର୍ଷଣ ଥାଏ ସେ ହେଉଛି ମହାବୀର ଆଖଡ଼ା। ତେବେ ଆପଣ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଅଞ୍ଚଳରେ, ଆପଣ ଚିତ୍ର ଦେଖିପାରୁଥିବେ। ଏଠି ମଧ୍ୟ ପାଇକ ଆଖଡ଼ା ଯେଉଁ ଥିଲା ସେହି ପୌରାଣିକ ଯେଉଁ ସଂସ୍କୃତି ରହିଛି ସେହି ଅନୁସାରେ ଏଠି ବି ମଧ୍ୟ ପରମ୍ପରା ପାଳିତ ହେଉଛି। ଆପଣ ଦେଖିପାରୁଥିବେ ଚିତ୍ର, ଭାଲା ଅଛି, ଗଦା ଅଛି ଏବଂ ଖଣ୍ଡା ବି ମଧ୍ୟ ଉପସ୍ଥିତ ଅଛି। କେବଳ ପୁରୁଷମାନେ ନୁହନ୍ତି, ମହିଳାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଖେଳ ପ୍ରତି ଯେଉଁ ଦେଖାଉଛନ୍ତି। ତେବେ କ'ଣ କହିବେ, କେବେଠୁ ଆରମ୍ଭ ହେଲାଣି ଏ ପ୍ରତିଯୋଗିତା, ଯାହା ହରେକୃଷ୍ଣ ମହତାବଙ୍କ ପାଖରୁ ଆରମ୍ଭ ହୋଇଥିଲା? ହରେକୃଷ୍ଣ ମହତାବ 1925 ମସିହାରେ ଆକୁ ପ୍ରଦର୍ଶନ ମାନେ ଏଇ ବାଡ଼ି ଖେଳକୁ ଶିଖାଇଥିଲେ ଏବଂ ବ୍ରିଟିଶ ସହିତ ନିଜକୁ କେମିତି ସୁରକ୍ଷା କରିବା ପାଇଁ ତାକୁ ପରିଚାଳନା କରିଥିଲେ। ଏବଂ ଆମ ବାଲେଶ୍ୱରରେ ବେଙ୍ଗ ସେଠୀ ବୋଲି ଜଣେ ଥିଲେ, ଯିଏକି ଆକୁ ଗାଁ ଗାଁ ବୁଲି ଆମକୁ ପ୍ରଶିକ୍ଷଣ କରାଉଥିଲେ, ଶିଖାଉଥିଲେ ସମସ୍ତଙ୍କୁ। ସେହି ପରିଚାଳନା ଆଜି ପର୍ଯ୍ୟନ୍ତ ଚାଲିଛି। ତାପରେ ପରେ ଆସ୍ତେ ଆସ୍ତେ ମା' ଦୁର୍ଗା ଯେତେବେଳେ ଭସାଣୀକୁ ଗଲେ, ତାଙ୍କ ସମ୍ମୁଖରେ ଆକୁ ଆମେ ବାଡ଼ି ପ୍ରଦର୍ଶନ କରିକରି ଗଲୁ। ଫେର୍ ପ୍ରଶାସନର କଟକଣାକୁ ନେଇ ଗୋଟେ ଦିନ ବାଡ଼ି ଖେଳ ହେଲା, ଗୋଟେ ଦିନ ଭସାଣୀ ହେଲା। ଏବଂ ସେହିଭଳି ପ୍ରତ୍ୟେକ ବର୍ଷ ଅଷ୍ଟମୀ ଦିନ ମାକଲପୁର ସ୍ଥିତ ହନୁମାନ ମନ୍ଦିରରେ ସଲାମୀ ନେଇ ସହର ପରିକ୍ରମା କରାଯାଏ। ଦଶହରା ଦିନ ସିନେମା ଛକରୁ ଆରମ୍ଭ କରି ସହର ପରିଚାଳନା କରାଯାଏ ଏବଂ ନିଜର ରାକ୍ଷୀ ପୂର୍ଣ୍ଣିମା ଦିନ ଏହାକୁ ମଧ୍ୟ ଏହି ହନୁମାନ ମନ୍ଦିର ପୂଜା କରି ପ୍ରତ୍ୟେକ ଅଞ୍ଚଳମାନଙ୍କରେ ଆଖଡ଼ାଶାଳାମାନଙ୍କରେ ଆଖଡ଼ାକୁ ଶିଖାଇବା ପାଇଁ ସର୍ଦ୍ଦାରମାନେ ତାକୁ ଚେଷ୍ଟା କରୁଥାନ୍ତି। ଏହିଭଳି ଏହି ଆଖଡ଼ା ସଂସ୍ଥା ଚାଲେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍କୁ ଆସିଲା, କରୋନା ଆସିଲା ପରଠୁ କୋଭିଡ଼ ଗାଇଡ଼ଲାଇନ୍ ମାନି ଏ ବର୍ଷ ମଧ୍ୟ ଆମେ କିଛି ନ କରିପାରି ଆମେ ଜଷ୍ଟ ବାଉଣ୍ଡ୍ରି କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ସର୍ଦ୍ଦାର ଆଉ ଜଣେ ପ୍ଲେୟର୍କୁ ଆଣି ବିଧିର ବିଧାନକୁ ରକ୍ଷା କରିବା ପାଇଁ ହନୁମାନଙ୍କ ପାଖରେ ସଲାମୀର ନବ ବ୍ୟବସ୍ଥା କରୁଛୁ ଏବଂ ବଜରଙ୍ଗବାଲୀଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏ ବଜରଙ୍ଗବାଲୀ, ଭାରତବର୍ଷରୁ ଏ କରୋନାକୁ ଆମଠାରୁ ଦୂରେଇ ନିଅନ୍ତୁ, ଆମ ସଂସ୍କୃତିକୁ ବଜାୟ ରଖନ୍ତୁ। ତେବେ ହେଉଛି କଥା ହେଉଛି, ଯେଉଁ କେତେ ପିଲା ବା ଯୁବକ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରନ୍ତି ଏଇ ଆଖଡ଼ା ଖେଳ? ଆପଣଙ୍କର ଯେଉଁ ଯେଉଁ ଏରିଆରେ ଆମର ଆଖଡ଼ା ବାହାରେ, ସେହି ଆଖଡ଼ାରେ ବହୁତ ଯୁବପିଢ଼ି, ବୟସ୍କ ଲୋକ, ସାନ ପିଲା ସମସ୍ତେ ଆ ଭିତରେ ଅଂଶଗ୍ରହଣ କରନ୍ତି ଏବଂ ହନୁମାନ ମନ୍ଦିରରୁ ବାହାରି ଗୋଳାପୋଖରୀ ହେଇ ସିନେମା ଛକରେ ଅଷ୍ଟମୀ ଦିନ ତାକୁ ପରିସମାପ୍ତି ହୁଏ ଏବଂ ଦଶହରା ଦିନ ସେହିଭଳି ସମସ୍ତେ ଆସନ୍ତି। ଶହ ଶହ ଯୁବପିଢ଼ି, ବୃଦ୍ଧ, ଯୁବକ ସବୁ ମିଶିକି ଆସନ୍ତି ଏଠି, ସବୁ ଶ୍ରେଣୀର ବ୍ୟକ୍ତି। ସିନେମା ଛକରୁ ଆରମ୍ଭ ହୁଏ ଏବଂ ଆପଣ ମୁଣ୍ଡଳ ବଜାରରେ ଏହାକୁ ସମାପ୍ତ ହୁଏ। ତେବେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, 1925 ମସିହାରୁ ଏ ପରମ୍ପରା ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ବିଭିନ୍ନ ଆଖଡ଼ା ଖେଳର ଯେଉଁ ପ୍ରଦର୍ଶନ ହୁଏ, ଯୁବକମାନେ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ସହରର ବିଭିନ୍ନ ଅଞ୍ଚଳ ମଧ୍ୟ ଭ୍ରମଣ କରନ୍ତି, ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ। ତେବେ ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ହେଉଛି କେବଳ ଯୁବକମାନେ ନୁହନ୍ତି, ଆପଣ ବି ଏ କଳା ପ୍ରଦର୍ଶନ କରୁଥିଲେ, ଆମେ ଟିକେ ପୂର୍ବରୁ ଦେଖୁଥିଲୁ। ତେବେ କ'ଣ କହିବେ ଆଖଡ଼ା ଖେଳକୁ ନେଇକି? ସାର୍, ଆପଣ କ୍ୱେଶ୍ଚନ୍ କିଛି ମୁଁ ବୁଝିପାରିଲି। କେବଳ ଯୁବକମାନେ ନୁହନ୍ତି, ମହିଳାମାନେ ବି ଅଂଶଗ୍ରହଣ କରୁଛନ୍ତି। ଟିକେ ପୂର୍ବରୁ ଆମେ ବି ଦେଖିଥିଲୁ ଆପଣ ଖଣ୍ଡା ବୁଲାଉଥିଲେ, କ'ଣ ମାନେ କେମିତିଆ ରହିଛି ଆପଣ? କେମିତି ମହିଳାମାନଙ୍କୁ ଆଜିକାଲି ଖଣ୍ଡା ପିସ୍ତଲ ଏସବୁ ଧରିବା କଥା, ନିଜ ସୁରକ୍ଷା ପାଇଁ ସବୁ କିଛି କରିବା କଥା। ଯେହେତୁ ବହୁତ କିଛି ଏମିତି ବର୍ତ୍ତମାନ ଦୁନିଆରେ ଚାଲିଛି, ଝିଅମାନେ ଟ୍ୟୁସନ୍ ଆସିଲା ବେଳକୁ ରେପ୍ ହେଇଯାଉଛି, ତାଙ୍କ ସୁରକ୍ଷା ପାଇଁ ଏସବୁ ତାଙ୍କୁ ଶିଖିବା କଥା, ତାଙ୍କୁ ପ୍ରତିକ୍ରିୟା ଶୁଣୁଥିଲେ ମହିଳାଙ୍କର ଯେ ଆଜି ଦୁର୍ଗତିନାଶିନୀ ମା' ଦୁର୍ଗା, ଯେଉଁଭଳି ମହିଷାମର୍ଦ୍ଦିନୀ ମା' ଦୁର୍ଗା ରହିଛନ୍ତି, ରାକ୍ଷସ ମହିଷାସୁରକୁ ବଧ କରିଥିଲେ, ଠିକ୍ ସେହିଭଳି ଭାବେ ଏଠିକାର ମହିଳା ମଧ୍ୟ ଏହି ବାଡ଼ି ଖେଳରେ ତାଙ୍କର ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବରେ ବାଲେଶ୍ୱର ଅଞ୍ଚଳରେ ଏହି ବାଡ଼ି ଖେଳ ଲୋକମାନଙ୍କ ମଧ୍ୟରେ ବହୁତ ଆକର୍ଷଣ ରହିଥାଏ ଲୋକମାନେ ଦେଖିବା ପାଇଁ। ଠିକ୍ ଦଶହରା ସମୟରେ ଏଠାରେ ଭିଡ଼ ଜମିଥାଏ, କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଚାଲିଛି, ଲୋକମାନେ ଆସିପାରୁନାହାନ୍ତି ଏବଂ ସରକାରଙ୍କର ମଧ୍ୟ କଟକଣା ରହିଛି, ତେବେ ନିଶ୍ଚିତ ଭାବରେ ପରମ୍ପରା ଏବଂ ବିଧିକୁ ରକ୍ଷା କରି ଏହି ଯେଉଁ ମନ୍ଦିରର ପ୍ରାଙ୍ଗଣ ଭିତରେ କେବଳ ଏହି ବାଡ଼ି ଖେଳ କରାଯାଉଛି ଏବଂ ପୁରା ସମ୍ପୂର୍ଣ୍ଣ ସରକାରଙ୍କର ଗାଇଡ଼ଲାଇନ୍କୁ ମାନିକି। ବାଲେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।